ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ପ୍ରକାର ମସଲା ଦିଆ ଗୋଟା ପୋଟଳ ଭଜା ବନେଇବି। ଆପଣ ବହୁତ ପ୍ରକାର ଗୋଟା ପୋଟଳ ଭଜା ବନେଇକି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଡିଜାଇନ୍ ବାଲା ମସଲା ଦିଆ ଗୋଟା ପୋଟଳ ଭଜା ବନେଇବି। ମେଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏ ପୋଟଳ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କିଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଡିଜାଇନ୍ ବାଲା ଗୋଟା ପୋଟଳ ମସଲା ଭଜାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଗୋଟା ପୋଟଳ ଭଜା ପାଇଁ ମୁଁ ଏଠି କିଛି ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏ ରେସିପି ପାଇଁ ଆପଣ ଟିକେ ଲମ୍ବା ଲମ୍ବା ପୋଟଳ ନେବେ, ତାହେଲେ ଆପଣଙ୍କ ଡିଜାଇନ୍ ବହୁତ ଭଲ ଦେଖାଯିବ। ମୁଁ ଏଠି ପୋଟଳକୁ ଟିକେ ଲାଇଟଲି ପିଲ୍ କରିକି ନେଇଛି। ମୁଁ ଏଠି ଦେଖାଇ ଦେଉଛି ଏମିତି ଭାବେ ପୋଟଳକୁ ଟିକେ ଲାଇଟଲି ପିଲ୍ କରିଦେବେ। ଏବେ ଆମେ ପୋଟଳର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିଦେବା। ଏବେ ଆମେ ଏ ପୋଟଳରେ ଡିଜାଇନ୍ ବନେଇବା। ପୋଟଳର ଗୋଟେ ପଟ ସାଇଡ଼ରେ ଏମିତି ଭାବେ ଆପଣ ତେର୍ଛା ତେର୍ଛା କଟ୍ ମାର୍କ ଲଗେଇବେ। ଟିକେ ଟିକେ ଡିଷ୍ଟାନ୍ସରେ ଆପଣ କଟ୍ ମାର୍କ ଲଗେଇବେ। ପୋଟଳକୁ ଆପଣ ପୁରା କାଟିବେନି, ଦେଖିପାରୁଥିବେ ମେଠି ଗୋଟେ ପଟ ସାଇଡ଼ରେ କଟ୍ ମାର୍କ ଲଗେଇ ଦେଇଛି। ଏମିତି ଭାବେ ଆମେ ଆର ପଟ ସାଇଡ଼ରେ ବି କଟ୍ ମାର୍କ ଲଗେଇବା। ଗୋଟେ ପଟ ସାଇଡ଼ରେ ଯେତିକିଟା କଟ୍ ମାର୍କ ଲଗେଇଥିବେ ଆର ପଟ ସାଇଡ଼ରେ ବି ସେତିକିଟା କଟ୍ ମାର୍କ ଲଗେଇବେ। ମଝିରୁ ଟିକେ ଛାଡ଼ିକି ଆପଣ ଦୁଇପଟ ସାଇଡ଼ରେ କଟ୍ ମାର୍କ ଲଗେଇବେ। ଏଠି ପୋଟଳର ଦୁଇପଟ ସାଇଡ଼ରେ କଟ୍ ମାର୍କ ଲଗେଇଛି ଆଉ ମଝିରୁ ଟିକେ ଛାଡ଼ିକି ଲଗେଇଛି। ଏଠି ଡିଜାଇନ୍ ଦେଖାଯାଉଛି, କିନ୍ତୁ ପୋଟଳ ଭାଜି ହେଇଗଲା ପରେ ଡିଜାଇନ୍ ଭଲ ଭାବେ ଦେଖାଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ପୋଟଳ କାଟିକି ଦେଖାଇ ଦେଉଛି। ପୋଟଳର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିଦେବା ଆଉ ପୋଟଳର ଦୁଇପଟ ସାଇଡ଼ରେ କଟ୍ ମାର୍କ ଲଗେଇବା। କଟ୍ ମାର୍କକୁ ଆପଣ ଟିକେ ଟିକେ ଛାଡ଼ିକି ଲଗେଇବେ। ପୋଟଳର ଦୁଇପଟ ସାଇଡ଼ରେ ଯେଉଁ କଟ୍ ମାର୍କ ଲଗେଇବେ ତାକୁ ପୋଟଳର ମଝିରୁ ଟିକେ ଛାଡ଼ିକି ଲଗେଇବେ। ମୁଁ ପୋଟଳରେ ଆଉ ଗୋଟେ ଡିଜାଇନ୍ ବନେଇକି ଦେଖାଇ ଦେଉଛି। ପୋଟଳର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିଦେବା। ଏବେ ଆମେ ପୋଟଳରେ କଟ୍ ମାର୍କ ଲଗେଇବା, ଏମିତି ତେର୍ଛା ତେର୍ଛା କଟ୍ ମାର୍କ ଲଗେଇବା ଯେମିତି ଆମେ ଆର ପୋଟଳରେ ଲଗେଇଥିଲେ। କିନ୍ତୁ ଏ ପୋଟଳର ପୁରା ଲାଷ୍ଟ ଯାକେ କଟ୍ ମାର୍କ ଲଗେଇବେନି, ମଝି ଯାକେ କଟ୍ ମାର୍କ ଲଗେଇବେ। ଏବେ ଆମେ ପୋଟଳକୁ ଲେଉଟାଇ ଦେବା ଆଉ ଅପୋଜିଟ୍ ସାଇଡ଼ରୁ ଆମେ କଟ୍ ମାର୍କ ଲଗେଇବା। ଏମିତି ଭାବେ ଆପଣ ମଝି ଯାକେ କଟ୍ ମାର୍କ ଲଗେଇବେ। ତାପରେ ଆମେ ମଝିରେ ଗୋଟେ ସିଧା କରି କଟ୍ ମାର୍କ ଲଗେଇଦେବା। ଏମିତି ଭାବେ ଆମେ ପୋଟଳର ଆର ପଟ ସାଇଡ଼ରେ ବି କଟ୍ ମାର୍କ ଲଗେଇଦେବା। ଏମିତି ଭାବେ ଆମେ ସବୁ ପୋଟଳରେ ଡିଜାଇନ୍ ବନେଇଦେବା। ଆପଣଙ୍କୁ ଯେଉଁ ଡିଜାଇନ୍ ପସନ୍ଦ ଆପଣ ସେଇ ଡିଜାଇନ୍ ବନେଇ ପାରିବେ। ଆପଣ ଚାହିଁଲେ ପୋଟଳର ଗୋଟେ ପଟ ସାଇଡ଼ରେ ଡିଜାଇନ୍ ବନେଇ ଆର ପଟ ସାଇଡ଼କୁ ଖାଲି ରଖିପାରିବେ। ମୁଁ ଏଠି ସବୁ ପୋଟଳରେ ଡିଜାଇନ୍ ବନେଇ ଦେଇଛି। ଏବେ ଆମେ ଏଇ ପୋଟଳକୁ ମ୍ୟାରିନେଟ୍ କରିବା। ମୁଁ ଏଠି ପୋଟଳକୁ ଭଲ ଭାବେ ଧୋଇକି ଗୋଟେ ବଡ଼ ବାଉଲରେ ନେଇଯାଇଛି। ଏବେ ଆମେ ଏଇ ପୋଟଳକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ପୋଟଳରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକେଇବା, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକେଇବା ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକେଇବା। ଏଥିରେ ଏବେ ଆମେ ଦୁଇ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିବା ଯେମିତି ମସଲା ପୋଟଳରେ ଭଲ ଭାବେ ଲାଗିଯିବ। ସୋରିଷ ତେଲ ଦେବା ଦ୍ୱାରା ଗୁଣ୍ଡ ମସଲା ଭଲ ଭାବେ ପୋଟଳରେ କୋଟ୍ ହୋଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆକୁ କଭର୍ କରି 15-20 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 20 ମିନିଟ୍ ହୋଇଗଲାଣି, ଏବେ ଆମେ ଘୋଡ଼ଣି କାଢ଼ିଦେବା। ଏବେ ଆମେ ଏଇ ପୋଟଳକୁ ଫ୍ରାଏ କରିବା। ପୋଟଳକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପୋଟଳକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ପୋଟଳ ଜାଗା ହେବ ସେତିକିଟା ପୋଟଳ ଦେବେ। ପୋଟଳକୁ ଆପଣ ଏମିତି ଭାବେ ଦେବେ ଯେମିତି ଡିଜାଇନ୍ ଦୁଇପଟ ସାଇଡ଼ରେ ରହିବ।
मुठी आपको देखे दूँ देखिपे डिजाइन पोटल दीपट सैड्रे अच्छी आपड़ एमती भाव पोटल को देते एबे आम आपको कभर कर लो फ्लेम रे 4 रु 5 मिनिट पर्यंत कुक करिबा। एटी 4 रु 5 मिनिट हो गला घोड़नी काढ़ी दबा। एबे आम सब पोटल को लेउटे दबा। पोटल को लेउटेला पोटल को एमती भाव धीरे धीरे प्रेस करिबे। एहा द्वारा पोटल डिजाइन धीरे धीरे देखा जिबा। पोटल को आपड़ जो लेउटे कि फ्राए करेंगे डिजाइन पार्ट को साइड को रखिबे। जमी आम पोटल को तेल देखिपे ये डिजाइन धीरे धीरे देखा गला। पोटल ये भल भाव सीझनी एवं आम को कभर कर पोटल को आ 4 रु 5 मिनिट पर्यंत फ्राए करवा। जमती पोटल भल भाव सीझिजी एटी 4 रु 5 मिनिट हो गला। एबे आमे पोटल को लेउटे दबा। पोटल एटी भल भाव सीझी जाइछि। एबे आमे पोटल को आउ कभर करिबानी। पोटल को एमती भाव प्रेस करी करी लेउटे लेउटे भल भाव फ्राए करिबा। जेमती पोटल दीपट साइड भल भाव लाइट गोल्डन ब्राउन कलर हो फ्राए हो जिबा। मुठी पोटल को भल भाव फ्राए कर देइछि। देखि परथिबे पोटल ये भल भाव लाइट गोल्डन ब्राउन कलर फ्राए हो जा। पोटल डिजाइन ये भल भाव देखा जामें पोटल को गोटे प्लेट काढ़ी दबा। एमती भाव आम बाकी सब पोटल को फ्राए करद। आपण ये पोटल भजा को गरम भात कि पखाल भात सहित साइड डिश हिसाब से खाईपरिबे। ए पोटल ये भल भाव भाजी जाए गोटे प्लेट काढ़ी दबा। जदि आपन को यही डिजाइन वाला गोटा पोटल मसला भजार रेसीपी भल लगी को लाइक करेंगे आपण सांग सहित सेयार करेंगे। जदि मो चैनल को एपर्तंत सब्सक्राइब करना तेल सब्सक्राइब करने को जमार भूलानी पाखर थ बेल आइकन में ऑल नोटिफिकेशन में क्लिक करेंगे। यह द्वारा मो जो वीडियो आसीबो आपण प्रथम देखिपर। थैंक यू फॉर वाचिंग।